ଇଏ ତ କୁମ୍ଭୀରର ପାଦ ଚିହ୍ନ। ପୋଖରୀରେ ତାହେଲେ କୁମ୍ଭୀର ଲୁଚିକି ରହିଛି। ତା ମାନେ ବାଘ ଆଉ ବିଲୁଆ ବି ଏଠି ଲୁଚିକି ଥିବେ। ହୁଁ, କିଛି ଗୋଟେ କରିବାକୁ ପଡିବ। ତୁଇ ନାନୀ, କଣ ଭାବୁଛୁ? ପାଣି ସେଠି ନାହିଁ, ପାଣି ପଡା ଏଇଠି ଅଛି। ହଁ ଟୁଆ, ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଛି। ଜଙ୍ଗଲୀ ଜୀବ ଗାଁ ପୋଖରୀକୁ ପାଣି ପିଇବାକୁ ଆସୁଛନ୍ତି ବୋଲି ଗାଁ ବାଲା ପାଣିରେ ବିଷ ମିଶେଇ ଦେଇଛନ୍ତି। ବିଷ ପାଣି ଗଛରେ ଦେଲେ ତ ଗଛ ମରିଯିବ। ହଉ ଟୁଇ ନାନୀ, ଚାଲେ ପଳେଇବା। ବିଷ କମିଗଲେ ପରେ ଆସିକି ପାଣି ନବା। ଚାଲ ଚାଲ। ଆରେ, ବିଷ ମିଶା ପୋଖରୀରେ ତ ମଉସା ଶୋଇଛି। ତା ମାନେ ଆଜି ମଉସାର ମରଣ ସୁନିଶ୍ଚିତ। ଯାଉଛି, ମାମୁକୁ ଏ ଖବରଟା ଶୁଣେଇଦେବି। ନାଇଁ ନାଇଁ ନାଇଁ, ଆଗ ମଉସାକୁ ଦେଖିଦେଇ ଆସେ। ମରିଥିଲେ ତ ପାଣିରେ ଭାସୁଥିବ। ମଉସା, ଏ ମଉସା, ମଉସା, ବିଷ ପୋଖରୀରେ ବୁଡ଼ିକି ମଲା ମୋ ମଉସା। ଆରେ ଆରେ, କାହିଁ କାନ୍ଦୁଛୁ? ଆରେ, କିଏ ମରିଗଲା? ବାଘା ମରିଗଲା କିରେ? କଣ, ମରିନ କି? ତାହେଲେ ତୁମ ପେଟକୁ ବିଷ ପାଣି ଯାଇନି। ଶୁଣ, ଏ ଗାଁ ବାଲା ପୋଖରୀରେ ବିଷ ମିଶେଇ ଦେଇଛନ୍ତି। ଜଲ୍ଦି ଉପରକୁ ଆସ। କଣ କହିଲୁ? ବିଷ ପାଣି? ଆରେ, ମୋ ପେଟକୁ ଢୋକେ ପଳେଇଛି ରେ। ବାନ୍ତି କଣ ବାହାରୁନି, ମରୁଛି ବୋଧେ।